ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସକାଳୁ ମୁଁ ଉଠି ଯାଇଥିଲି ଆଉ ବନେଇ ଦେଇଥିଲି ଗୋଟେ କପ୍ ସ୍ପେଶାଲ ଚା। ଚା ପିଇ ସାରିଲା ପରେ ମୁଁ ଗାଧୋଇ ପାଧେଇ ଯାଇଥିଲି ରେଡ଼ି। ଏଇ ଯେଉଁ ଝିଅଟିକି ଆପଣ ଦେଖୁଛନ୍ତି, ୟାର ଆଜି ଥିଲା ବାର୍ଥଡେ। ସୋ ମୁଁ ତାପରେ ଗାଧୋଇ ପଡ଼ି ରେଡ଼ି ଯାଇକି ଖାଇ ଦେଇଥିଲି ପଖାଳ। ତାପରେ ଆଜି ମୋର ପ୍ରୋଗ୍ରାମ ଥିଲା ଯିବା ପାଇଁ ହାଟକୁ। ମଣ୍ଡେ, ଆଜି ମଣ୍ଡେରେ ଆମର ଏପଟେ ହାଟ। ଦେନ୍ ମୁଁ ବାହାରି ଯାଇଥିଲି ହାଟକୁ, ହେଇଯାଇଥିଲି ରେଡ଼ି। ତାପରେ ଦେଖନ୍ତୁ, ଏଇଟା ଥିଲା ମୋର ଫାଇନାଲ ଲୁକ୍। ତ ମୁଁ ହାଟକୁ ପଳେଇ ଯାଇଥିଲି, ତାକୁ ନେଇ ଯାଇଥିଲି କଲେଜରେ ଛାଡ଼ିବା ପାଇଁ। ତାକୁ କଲେଜ ଫ୍ରଣ୍ଟରେ ଛାଡ଼ି ଦେଇକିନା ମୁଁ ପଳେଇ ଯାଇଥିଲି ହାଟକୁ। ହାଟକୁ ଗଲା ପରେ ମୁଁ ଭାବିଥିଲି ଆଉ ସବୁ କ'ଣ କ'ଣ ପରିବା ନେବି। ଦେଖନ୍ତୁ, ଏଠି ଥିଲା ବିନ୍ସ, ଟମାଟୋ, ସାରୁ, ସିମ, ଗାଜର, ପୋଟଳ, ସବୁ ପ୍ରକାର ପରିବା ଥିଲା। ତ ମୁଁ କିନ୍ତୁ ଘରୁ ମାଇଣ୍ଡ ମେକଅପ୍ କରିକିନା ଆସିଥିଲି ସିଜନ୍ ୱାଇଜ୍ ଯେଉଁ ପରିବା ଗୁଡ଼ା, ଫୁଲକୋବି, ଟମାଟୋ, ଧଣିଆ ପତ୍ର, ବନ୍ଧାକୋବି, କଲରା, କାକୁଡ଼ି, ବାଇଗଣ, ଏଇସବୁ ନେବା ପାଇଁ। ସେମ୍ ଯେଉଁ ଯେଉଁ ଜିନିଷ ଭାବିକି ଆସିଥିଲି, ସେଇ ସବୁ ନେଇଥିଲି। ଆଉ ମୁଁ ଘରୁ ସବୁ ଆଣିଥିଲି ବିନ୍ସ, ଗାଜର, ଟମାଟୋ, ପୋଟଳ ଆଉ ବାଇଗଣ, କୋବି ସବୁ ଆଣିଥିଲି। ପୁରା ଥିଲା 250 ଟଙ୍କାର ପରିବା। ପରିବା ରେଟ୍ ବହୁତ ଥିଲା। ତ ତାପରେ ଦେଖନ୍ତୁ, ମୋର ଗୋଟେ ସାଙ୍ଗ ଦେଖି ଦେଇଥିଲା ମୋର ହାଟରେ। ତାପରେ ତାର ମୋର ସବୁ ପରିବା କିଣିଲୁ। ପରିବା କିଣି ସାରି ଦେଖନ୍ତୁ, ଧରୁନି ମୋ ବାସ୍କେଟ୍ରେ। ତାପରେ ଦୁଇ ଜଣ ବାହାରିଥିଲୁ ଆସିବା ପାଇଁ। ତାପରେ ଆମେ ଖାଇ ଦେଇଥିଲୁ ଟିକେ ଗୁପଚୁପ୍, ଯେଉଁଟାକି ଭିଡ଼ିଓରେ ଆସିପାନି। ଏବେ ମୁଁ ରିଟର୍ନ କରିଦେଇଥିଲି ହାଟରୁ। ଇଏ ଥିଲା ଆମର ମିନି ପୁଷ୍ପାରାଜ। ତାପରେ ମୁଁ ପଳେଇ ଆସିଲି ରୁମ୍କୁ। ରାତିରେ ବନେଇ ଦେଇଥିଲି ଚଉମିନ୍। ଚଉମିନ୍ ଖାଇ ଦେଇଥିଲୁ ପୁରା। ଦେଖନ୍ତୁ, ପୁରା ଗରମା ଗରମ ଅଛି। ତାପରେ ରାତିରେ ପୁରୀ ଆଉ ତରକାରୀ ଖାଇକିନା ଭିଡ଼ିଓଟିକୁ ଏଣ୍ଡ କରିଥିଲି। ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାଏ।